ସାଙ୍ଗମାନେ, ଯେତେବେଳେ ମଧ୍ୟ ଆପଣ ଇନଷ୍ଟାଗ୍ରାମ ଏବଂ ଆମର ଫେସବୁକ୍ର ଭିଡ଼ିଓକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣ ନୋଟିସ୍ କରୁଥିବେ ଆପଣଙ୍କର ସେଇ ଭିଡ଼ିଓରେ ଗୋଟେ ତା'ର ୱାଟରମାର୍କ ଏଠି ଶୋ ହେଉଥିବ। ଏଇଠି ଯେଉଁ ଲୋକଟା ପୋଷ୍ଟ କରିଛି, ତା'ର ନାଁ ଏଇଠି ମେନସନ୍ ହେଉଥିବ। ଆମେ ଆଜିର ଭିଡ଼ିଓରେ କେମିତି ବିନା ୱାଟରମାର୍କରେ ଆପଣ କେମିତି ସେଇ ଭିଡ଼ିଓକୁ ଡାଉନଲୋଡ଼୍ କରିବେ, ସେ ପ୍ରୋସେସ୍ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେତେବେଳେ ଆପଣ ଇନଷ୍ଟାଗ୍ରାମର ଭିଡ଼ିଓକୁ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ ଏଭଳିଆ ଭିଡ଼ିଓ ଶୋ ହେଉଥିବ। ଶୋ ହେଉଥିଲେ ଆପଣ ଏଇଠି କ୍ଲିକ୍ କରୁଛନ୍ତି ଏବଂ ଏଇଠି ଯାଇକି ଡାଉନଲୋଡ଼୍ କରୁଛନ୍ତି। ଏପରି ଡାଉନଲୋଡ଼୍ କରନ୍ତୁ ନାହିଁ। ଆପଣଙ୍କୁ କ'ଣ କରିବାର ଅଛି? ଆର ଲିଙ୍କକୁ କପି କରିକି ଆପଣଙ୍କୁ ୱେବସାଇଟ୍ରେ ପକାଇବାର ଅଛି। ୱେବସାଇଟ୍ରେ ପକାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଆମେ ଏବେ କ'ଣ କରିବା? ଏଇ ତୀର ଚିହ୍ନରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଶୋ ହେଉଥିବ କପି ଲିଙ୍କ। ଏଇ କପି ଲିଙ୍କରେ ଆମେ କ୍ଲିକ୍ କରିବା ଆଉ ସେ ଲିଙ୍କଟାକୁ କପି କରିଦେବା। ଏବେ ଆମେ କ'ଣ କରିବାର ଅଛି? ଆମର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାର ଅଛି। ଏଇଠି ଆମେ ସର୍ଚ୍ଚ କରିବାର ଅଛି ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼୍। ଦେଖନ୍ତୁ, ବହୁତ ସାରା ୱେବସାଇଟ୍ ଓପନ୍ ହେବ। ଏଇଠି କୌଣସି ପ୍ରକାର ପଇସା ଦେବାକୁ ପଡ଼େ ନାହିଁ। ଏଇଠି ଆମେ ଇନଷ୍ଟାଗ୍ରାମ ରିଲ୍ସ ଡାଉନଲୋଡ଼ରେ ଆମେ କ୍ଲିକ୍ କରିବା। ଯେଉଁ ଲିଙ୍କଟା ଆମେ ଇନଷ୍ଟାଗ୍ରାମ ଭିଡ଼ିଓରୁ କପି କରୁଥିଲୁ, ଏଇଠି ପେଷ୍ଟ କରିଦେବା। ଯେମିତି ପେଷ୍ଟ କରିବେ, ଦେଖନ୍ତୁ, ଆମର ଏଇ ଭିଡ଼ିଓଟା ଡାଉନଲୋଡ଼ର ଅପସନ୍ ପଳେଇ ଆସିବ। ଏଇ ଡାଉନଲୋଡ଼ରେ ଆମେ କ୍ଲିକ୍ କରିଦେବା। ଏଇଠି ଗୋଟେ ଅପସନ୍ ଆସିବ କ୍ଲୋଜ୍, ଏଇ କ୍ଲୋଜ୍ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ହାଇ କ୍ୱାଲିଟିରେ ଡାଉନଲୋଡ଼୍ ହୋଇଯାଇଥିବ ବିନା ୱାଟର ମାର୍କରେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଆମର କୌଣସି ପ୍ରକାରର ୱାଟର ମାର୍କ ଶୋ ହେବ ନାହିଁ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଷ୍ଟାଟସ୍ ମଧ୍ୟ ରଖିପାରିବେ ଆପଣ, ୟୁଜ୍ ମଧ୍ୟ କରିପାରିବେ ଏଇ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫେସବୁକ୍ ଆକାଉଣ୍ଟ। ଏଇ ଫେସବୁକ୍ର ଆକାଉଣ୍ଟରେ ଦେଖନ୍ତୁ ବହୁତ ସାରା ଭିଡ଼ିଓ। କୌଣସି ଭିଡ଼ିଓ ମଧ୍ୟ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ଯଦି ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ୱାଟର ମାର୍କ ଶୋ ହେବ। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଫେସବୁକ୍ର ଏଇ ସେୟାର ଅପସନ୍ ଅଛି। ଏଇ ସେୟାର ଅପସନ୍ରେ କ୍ଲିକ୍ କରିବା। ଯଦି ଆପଣ ଏଇଠି ଡାଉନଲୋଡ଼ର ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କର ୱାଟର ମାର୍କ ଶୋ ହେବ। ସେଥିପାଇଁ ଆମେ କପି ଲିଙ୍କ୍ କରିଦେବା। ଦେଖନ୍ତୁ, ଏଇଠି କପି ଲିଙ୍କ୍ର ଅପସନ୍ ଅଛି। କପିରେ କ୍ଲିକ୍ କରିଦେବା। ଆଉ ଥରେ ପୁଣି ଥରେ ପଳାଇ ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ଏଇଠି ଆମେ ଲେଖିବା ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ର, ଫେସବୁକ୍ ରିଲ୍ସ ଡାଉନଲୋଡ଼୍ ମଧ୍ୟ ଲେଖିପାରିବେ। ଏବେ ଆମର ବହୁତ ସାରା ୱେବସାଇଟ୍ ଓପନ୍ ହେବ। ଯେକୌଣସି ୱେବସାଇଟ୍କୁ ମଧ୍ୟ ଓପନ୍ କରନ୍ତୁ। ଏଇ ଲିଙ୍କରେ କ୍ଲିକ୍ କରିକି ଏଇଠି ସେ ଫେସବୁକ୍ର ଲିଙ୍କକୁ ଆପଣଙ୍କୁ ପେଷ୍ଟ କରିଦେବାର ଅଛି ଏଇଠି। ତାପରେ ଡାଉନଲୋଡ଼ରେ ଏଇଠି କ୍ଲିକ୍ କରିଦେବାର ଅଛି। ଦେଖନ୍ତୁ, ସେ ଭିଡ଼ିଓଟା ଆମର ପଳେଇ ଯାଇଛି। ଏଇଠି ଚାହିଁବେ ଯଦି download normal quality, download video in HD quality, ଏଇଠି ଆମେ କ୍ଲିକ୍ କରିଦେବା। ଗୋଟେ ଏଭଳିଆ ଅପସନ୍ ଯଦି ଶୋ ହେବ, ତାହେଲେ ଦେଖନ୍ତୁ, ଏଠି କ୍ଲୋଜ୍ ଲେଖା ହେଇଛି। କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଭିଡ଼ିଓ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଏବେ ସେ ଭିଡ଼ିଓ ଗୁଡ଼ାକ ଆପଣ ଯଦି ଦେଖିବେ, ସେସବୁ ଭିଡ଼ିଓରେ ଆମର ୱାଟର ମାର୍କ ନଥିବ। ଏବେ ଆପଣ ଷ୍ଟାଟସ୍ ରଖିପାରିବେ, ଆପଣଙ୍କ ପର୍ସନାଲ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ ଏସବୁ ଭିଡ଼ିଓକୁ। କାହିଁକିନା ଗୋଟେ ଯଦି ୱାଟର ମାର୍କ ରହୁଛି, ତାହେଲେ ଆପଣଙ୍କର ଭିଡ଼ିଓ ଗୋଟେ ଯଦି ଆପଣ ଷ୍ଟାଟସ୍ ରଖୁଛନ୍ତି, ଅନପ୍ରଫେସନାଲ୍ ଦେଖାଯିବ। ସାଙ୍ଗମାନେ, ଏଇ ପ୍ରୋସେସ୍ କରିକି ଆପଣ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ର ଭିଡ଼ିଓକୁ ଆପଣ ଇଜିରେ ଡାଉନଲୋଡ଼୍ କରିପାରିବେ। କୌଣସି ଆପ୍ଲିକେସନ୍କୁ ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ।